ମୁଁ ସେଇଆ କହୁଛି, ବହୁତ କମ୍ ବୟସରେ ବି ମୁଁ ଭାଉଜର ରୋଲ୍ କରିଛି, ବହୁତ କମ୍ ବୟସରେ ମୁଁ ବଡ଼ ଭଉଣୀର ରୋଲ୍ କରିଛି ଯେଉଁଠିକି ମୁଁ ସେମାନଙ୍କଠୁ ବୟସରେ ସାନ। ଆଉ ଆଜି ଯେତେବେଳେ ଗୋଟେ ସମୟ ଆସିଛି ଯେଉଁଠି ଆପଣଙ୍କୁ ଲାଗୁଛି କି ଆପଣ ସେବେ ମୋତେ ଦେଖିଥିଲେ, ତାହେଲେ ବୟସଟା କେତେ ହେବ, ମୁଁ କହିବା ପାଇଁ ଚାହିଁ ବହୁତ ଅର୍ଲି କରିୟର ଆରମ୍ଭ କରିଥିଲି। ସୋ ଏତେ ବି ବୟସ ହେଇନି, ଆପଣମାନେ ମୋତେ ହିରୋଇନ୍ ହିସାବରେ ଦେଖିପାରିବେ। ଆଣ୍ଡ ଆଜିକା ଡେଟ୍ରେ ବୟସ ସାଙ୍ଗରେ ସମାଜ ବି ବଦଳୁଛି, କଣ୍ଟେଣ୍ଟ ବି ବଦଳୁଛି, ଏକ୍ସପେକ୍ଟେସନ୍ ବି ବଦଳୁଛି। ଆଉ ତୁତୁ ତୁତୁ ତୁ ତାରା ଚାଲୁନି, ଆଜି ଚାଲୁଛି ଆପଣଙ୍କର ରିଆଲିଷ୍ଟିକ୍ ଆପ୍ରୋଚ୍ ମୁଭିରେ, ଯେଉଁଥିରେ ଗୋଟେ ସ୍ତ୍ରୀଟେ ନିଜକୁ ଆପଣଙ୍କ ଭିତରେ ଦେଖିପାରିବ। ଆପଣ ଗୋଟେ ସେଇଭଳିଆ ଗୋଟେ ହଜବେଣ୍ଡକୁ ଦେଖିବା ପାଇଁ ଚାହିଁବେ ଯେଉଁଥିରେ ଆପଣ ନିଜକୁ ଦେଖିପାରିବେ, ଗୋଟେ ଭଉଣୀଟେ ସେଇଭଳି ଭଉଣୀଟେ ଦେଖିବା ପାଇଁ ଚାହିଁବ ଯେଉଁଥିରେ ସେ ନିଜକୁ ଦେଖିପାରିବ। ତ ମୁଁ ଯେଉଁଥିରେ ହିରୋଇନ୍ ହେଇକି ଆସିଛି ସେଥିରେ ମୁଁ ପ୍ରତ୍ୟେକ ସମାଜର ସେଇ ସ୍ତ୍ରୀମାନଙ୍କୁ ରେପ୍ରେଜେଣ୍ଟ କରୁଛି, ଯେଉଁମାନେ ନିଜକୁ ମୋ ଭିତରେ ଦେଖିପାରିବେ। ଆଉ ଥିଏଟରରୁ ଯିବାବେଳେ ଆଖିରୁ ନିଶ୍ଚୟ ଦିଧାର ଲୁହ ଗଢ଼ିକି କହିବେ କି ହଁ ରେ ଠିକ୍ କହିଛି, ଏକଦମ ମୋ ଲାଇଫଟାକୁ କହିଛି।